ନୂତନ ଜଗନ୍ନାଥ ମନ୍ଦିର ପାଇଁ ଶିଳାନ୍ୟାସ କରିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ତେବେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଅଞ୍ଚଳବାସୀ ବେଶ ଉତ୍ସାହିତ, ଆଉ ଅଞ୍ଚଳବାସୀଙ୍କ ଉତ୍ସାହ ଦେଖି ବିଧାୟକ ବି କହିଛନ୍ତି ମନ୍ଦିରର କିଭଳି ଭଲ ସୌନ୍ଦର୍ଯ୍ୟକରଣ ହୋଇପାରିବ ସେଥିପ୍ରତି ଧ୍ୟାନ ଦେବେ। ପୌର ପ୍ରଶାସନ ପକ୍ଷରୁ ବ୍ୟାସ ସରୋବର ନିକଟରେ ନୂତନ ଜଗନ୍ନାଥ ମନ୍ଦିର ପାଇଁ ଏଭଳି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଏବଂ ମୋ ପାଇଁ ମଧ୍ୟ ସୌଭାଗ୍ୟର ବିଷୟ ଯେ ଆଜି ବ୍ୟାସନଗର ସହରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରର ନୂତନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ନିଶ୍ଚିତ ଭାବରେ ଇଏ ତ ପ୍ରଭୁଙ୍କ ଇଚ୍ଛା, ଏବଂ ଇଏ ମନ୍ଦିର ସହିତ କେବଳ ବ୍ୟାସନଗରବାସୀ ନୁହନ୍ତି, ଆଖପାଖ ଅଞ୍ଚଳ ଯେତେ ପଞ୍ଚାୟତ ଅଛି ସମସ୍ତଙ୍କ ଭାବ ଜଡ଼ିତ ହୋଇକି ଅଛି, ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିବ। ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି, ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ଏ କାର୍ଯ୍ୟଟି ସରିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସବୁ ଭଲ ଭାବରେ ସରିବ। ଏବଂ ଏ ଅଞ୍ଚଳ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପାଖରେ ବ୍ୟାସ ସରୋବର ଅଛି ଏବଂ ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ ସୁନ୍ଦର ପ୍ରକୃତି ରାଜି ଅଛି, ଆଗାମୀ ଦିନରେ ଏ ସବୁକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା କରାଯାଉଛି, ମାଷ୍ଟର ପ୍ଲାନ କରାଯାଉଛି। ତେବେ ମନ୍ଦିରର ମୁଖ୍ୟ ପୂଜକ ପୀତବସ ପତି ଶର୍ମାଙ୍କ ନେତୃତ୍ୱରେ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବରେ ଯୋଗଦେଇ ନଡ଼ିଆ ବାଡ଼େଇ କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ବହୁତ ପ୍ରତୀକ୍ଷିତ ପରେ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟ ମନ୍ଦିର କାମ ଆରମ୍ଭ ହେଲା। ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସିଷ୍ଟମରେ ସେ 1.5 କୋଟି ଟଙ୍କା ଆମକୁ ଦେଇଥିଲେ ମନ୍ଦିର କରିବା ପାଇଁ, ଡେଭିଏସନ୍ ହେଇକି 28 ଲକ୍ଷ ଟଙ୍କାର ମନ୍ଦିର ପ୍ରକଳ୍ପ, ତେଣୁ ତାକୁ ବହୁତ ବାଧାବିଘ୍ନ ଥିଲା। ତ ଏବେ ନୂତନ ଭାବରେ ପୁଣି କାର୍ଯ୍ୟକାରୀ ହେଲା ଏବଂ ଏଠି 10 ଲକ୍ଷ ଟଙ୍କା ପୂର୍ବତନ MP ଦେଇଥିଲେ, ଯେଉଁଟାକି ରୋଷେଇ ଘର ରୋଷଘର ଯେଉଁଟା ଆପଣଙ୍କ ଆଜି ଭିତ୍ତିସ୍ଥର ସ୍ଥାପନ ହେଲା। ତେବେ ଆଗାମୀ ଦିନରେ ଏହି ମନ୍ଦିରର କିଭଳି ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ ବିଧାୟକ ଏହାକୁ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୋଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ସ୍ଥାନୀୟ କାଉନସିଲର ସମେତ ଅନେକ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ତେବେ ଜଗନ୍ନାଥ ମନ୍ଦିର କେବେଠୁ ଆରମ୍ଭ ହେବ ଆଉ କ'ଣ କ'ଣ ସୁବିଧା ରହିବ ତାକୁ ନେଇ ଆଗକୁ ଆଉ ବେଶୀ କିଛି ଆଲୋଚନା କରିବେ ବିଧାୟକ। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।